ସାର୍ ଆପଣ ହେୟାର ଫିକ୍ସକୁ ଆସିଲେ ହେୟାର ଫିକ୍ସ ବିଷୟରେ କ'ଣ ଆପଣ ଫିଡ଼ବ୍ୟାକ୍ ଦେବେ? ଫିଡ଼ବ୍ୟାକ୍ ଦେବି ଯେ ଆପଣ ଆପଣଙ୍କର ଯଦି କାହାର ବି ହେୟାର ହେୟାର ଫଲ୍ ପ୍ରୋବ୍ଲେମ୍ ଅଛି, ଆପଣମାନେ ହେୟାର ଫିକ୍ସ ସଲ୍ୟୁସନ୍କୁ ଆସନ୍ତୁ। ଆପଣମାନଙ୍କର ନିଜର ଯେଉଁ ଡ୍ରିମ୍ ଅଛି ଆପଣ ଏଠି ଫୁଲଫିଲ୍ କରିପାରିବେ, ଆଣ୍ଡ ଆଫୋର୍ଡେବୁଲ୍ ପ୍ରାଇସ୍ ପ୍ରାଇସ୍ ଆଫୋର୍ଡେବୁଲ୍ ପ୍ରାଇସ୍ରେ ପ୍ରାଇସ୍ରେ ବି ଆପଣମାନେ ଏଠି ଆପଣଙ୍କର ହେୟାରର କେୟାର ନେଇପାରିବେ। ଆଉ ଆମର ବେସିକାଲି ଆମର ଯିଏ ଅଛନ୍ତି ଭିକି ସାର୍ ଆଉ ମ୍ୟାନେଜର ଆଉ ତା ୱିଥ୍ ଦ ଷ୍ଟାଫ୍ ବିହେଭିଅର ଆଣ୍ଡ ସର୍ଭିସ ସର୍ଭିସ ଅଲସୋ ଆଜ ୱେଲ୍ ଆଜ୍ ସର୍ଭିସ ଅଲସୋ ବହୁତ ଭଲ। ଆପଣମାନେ ଏଠି ଆସି ଆପଣଙ୍କର ନିଡ୍ ଫୁଲଫିଲ୍ ହେଇପାରିବ ଏଠି ଆମର। ଆଉ ମୁଁ ଆସିଥିଲି ମୋ ସାଙ୍ଗର, ମୋର ଏଠିକି ଆସିଥିଲୁ। ଆଉ ମୋ ସାଙ୍ଗ ଆକ୍ଚୁଆଲି ସେ ହେୟାର ଫିକ୍ସ ତା'ର ପ୍ରୋବ୍ଲେମ୍ ଥିଲା, ତା'ର ମୁଁ ଦେଖିଲି ନେଚୁରାଲ ହେୟାର। ଆଣ୍ଡ ଆପଣମାନେ ଆସନ୍ତୁ, ନିଜେ ମୁଁ ରେକମେଣ୍ଡ କରୁଛି ସମସ୍ତଙ୍କୁ, ଆପଣମାନେ ଆସନ୍ତୁ ଯେଉଁମାନଙ୍କର ହେୟାର ପ୍ରୋବ୍ଲେମ୍ ଅଛନ୍ତି, ଆଉ ଆସିକି ଏଠି ଗୋଟେ ଏଥର ଭିଜିଟ୍ କରନ୍ତୁ। ଧନ୍ୟବାଦ ସାର୍।